ପର୍ବତମାଳା ମଝିରେ ଶାନ୍ତିର ସ୍ଥାନ, ପ୍ରକୃତିର ଆଲିଙ୍ଗନେ ମନକୁ ଶାନ୍ତ କରୁଥିବା ଏକ ସ୍ଥାନ, ଦେଉଳି ଡ୍ୟାମ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାମୁଁ ଘରୁ ଅପରାହ୍ନ ସମୟରେ ଆମେ ବୁଲିବାକୁ ଯାଇଥିଲୁ ଦେଉଳି ଡ୍ୟାମ୍, ଯାହାର ଅନ୍ୟ ଏକ ନାମ ଜାମ୍ଭୀର ଡ୍ୟାମ୍ରେ ଜଣାଅଛି। ଏଠି 150ଟା ସିଢ଼ି ଅଛି ଚଢ଼ିବା ପାଇଁ। ସେଥିପାଇଁ ବାପା ରାଜି ହେଇନଥିଲେ ଯିବା ପାଇଁ। ଆମେ ମା, ମାଉସୀ, ଜିତ୍, ସୋନୁ ଓ ସୁଡୁଲ ଆସିଥିଲୁ ଉପରକୁ। ଜିତ୍ ସୁଡୁଲକୁ ନେଇକି ଆଗ ଆଗ ଯାଇଥିଲେ ଆଉ ଆମେ ପଛେ ପଛେ। ମୋ ପଛରେ ମା, ମାଉସୀ ହାତ ଧରା ଧରି ଆସିଥିଲେ, କାହିଁକି ନା ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେମାନେ ବସି ବସି ଆସିଥିଲେ। ଫାଇନାଲି ଶୀର୍ଷକରେ ପହଞ୍ଚିଗଲୁ ଆଉ ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ମାନେ ଜଳ, ଜମି ଓ ସୌନ୍ଦର୍ଯ୍ୟର ଏକତା। ବହୁତ ସୁନ୍ଦର ଲାଗୁଥିଲା ଏ ଜାଗା। ଅପରାହ୍ନର ହାଲକା ହାଲକା ପବନ ପୁରା ମନକୁ ମୋହି ନେଉଥିଲା। ସୁଡୁଲ ଖାଲି ଖୁସିରେ ଧାଉଁଥିଲା। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି। ଆପଣମାନେ ମଧ୍ୟ ଆସି ଏଠି ଥରେ ବୁଲି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଫେରି ଯାଇଥିଲୁ। ପୁଣି ଥରେ ଦୁଇ ଭଉଣୀ ହାତ ଧରାଧରି ହେଇ ତଳକୁ ଓହ୍ଲେଇଥିଲେ ଆଉ ଆମେମାନେ ଏ ନେଚରକୁ ଏନ୍ଜୟ କରି କରି ଘରକୁ ଯାଇଥିଲୁ। ଆଜି ପାଇଁ ତାହେଲେ ଏତିକି ରହୁଛି। ନମସ୍କାର।